ଏଇ ଆଜି କୋଉଠି ମାଡ଼ ଖାଇଛ? ଏଇ ସରସ୍ୱତୀ ପୂଜାରେ ସରସ୍ୱତୀ ଏଇ ଶ୍ରୀରାମ ଅନା ଇଆଡ଼ ଅନା ଇଆଡ଼ ଅନା ମତେ ଇଆଡ଼ ଅନା ମତେ ମାମା କୋଉଠି ବାଡ଼େଇଲେ? ମାମା କୋଉଠି ବାଡ଼େଇଲା? ଏଇ ଅନେଇଲୁ ଅନା ଇଆଡ଼େ ଏ ଶ୍ରୀରାମ ଆଡ଼ ଖାଇବ ଆଡ଼ ଖାଲି ମାଡ଼ ଖାଅ। ଦେଖା ମିଆଁ ଦେଖା ମିଆଁଟା ଦେଖା କୋଉଠି ମିଆଁ ଦେଖନ୍ତୁ ତା ଗୋଟେ ମିଆଁ ଚିତ୍ର ଆସିଛି ତାକୁ। କୋଉଠି ମାଡ଼ ଖାଇଲୁ? ମା କୋଉଠି ବାଡ଼େଇଲା? କୋଉଠି ବାଡ଼େଇଲା? ମାଡ଼ ଖାଇଲୁ ଏଇଠିକି ବାଡ଼େଇଲି ଆଉ କୋଉଠିକି? ଦେଖା ଦେଖା ଗୋଡ଼ ଗୋଡ଼ କୋଉ କୋଉ ଗୋଡ଼କୁ ବାଡ଼େଇଲି? କୋଉଠି ହେଠି ବାଡ଼େଇଲି ଏଠିକି ବାଡ଼େଇଲି ତମକୁ। ହଁ ଦି ଗୋଡ଼କୁ ବାଡ଼େଇଲି। ଦେଖା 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 ଗୋଡ଼ ଗୋଡ଼ এইরকম এইরকম এইটা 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 এইরকম এই କୋଉଠି ବାଡ଼େଇଲି? ତମେ ଦୁଷ୍ଟ ହଉଛ। ଏ ମୁଣ୍ଡ କେମିତି କରିଦେବି? ଏଇ ମୁଣ୍ଡ କେମିତି କରିଦେବି କହୁଛି। ଅତି ଗୋଡ଼ ହେଲାଣି। ଟାଟା କର ଇଆଡ଼େ ଟାଟା କର ଟାଟା କର କରିଦେଲୁ କ'ଣ? ଦେଖନ୍ତୁ କେତେ ଦୁଷ୍ଟ ହେଉଛି ଆଉ କ'ଣ କରିବା। ସେ ଯଦି ନ ହବ ଆଉ କିଏ କରେ। ଆଜି ପାଇଁ ରହୁଛି ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ।